ମନର ଭୟ ମୁହଁରୁ ବାରି ହୋଇଯାଉଛି। ଆଖି ଆଗରେ ଯାଉଛି ଜୀବନ, ଶୁଭୁଛି ସାଥୀଙ୍କ ଗର୍ଜନ। ଜୀବନ ଯିବା ବେଳର ସେ ରଡ଼ି ଏମାନଙ୍କ ହାର୍ଟବିଟ୍ ବଢ଼ାଇ ଦେଉଛି। ଜଙ୍ଗଲର ଖୋଲା ଆକାଶ ତଳେ ଡାଳପତ୍ର ଖାଇବା ସମୟରେ ଖୁସି କଥା ମନେ ପକାଉଛନ୍ତି। ମୁକ୍ତ ହୋଇ ଏଣେତେଣେ ବୁଲି ଚରୁଥିଲେ, ପେଟ ଭରି ଖାଇ ଡଉଲ ଡାଉଲ ହୋଇଥିଲେ। ଏବେ ଏଠାକୁ ଆସିଛନ୍ତି ହଣା ଖାଇବାକୁ। ଜଣକୁ ଟାଣି ଟାଣି ନେବା ପରେ ଆର ଜଣକର ଛାତି ଧଡ଼ ଧଡ଼, କାହିଁକି ନା ସେ ଜାଣିସାରିଛି ଏହାପରେ ଆସିବ ତାର ପାଳି। କେତେବେଳେ କେଉଁ ମୁହୂର୍ତ୍ତରେ ବି ପଡ଼ିପାରେ। ସେ ଅତି ନିକଟରୁ ଦେଖୁଛି କଂସେଇ ଆସି ସାଥୀ ଛେଳିର ବେକରେ ଛୁରୀ ଲଗାଉଛି, ଆଉ ମୃତ୍ୟୁ ବେଳର ସେ ଆର୍ତ୍ତ ଚିତ୍କାର ଶୁଣି ତାର ହୃତ୍ସ୍ପନ୍ଦନ ବି ବଢ଼ିଯାଉଛି। ହେବା ବି ସ୍ୱାଭାବିକ। କାର୍ତ୍ତିକ ମାସ ପାଇଁ ଏମାନଙ୍କ ଖୁସି ହୁଏତ ମାସେ ବଢ଼ିଯାଇଥିଲା, ହେଲେ ସେହି କ୍ଷଣିକ ଖୁସି ଏବେ କୁଆଡ଼େ ମିଳେଇ ଯାଇଛି। ଏଠାରୁ ଖସିବାର ଚାରା ନାହିଁ। କଂସେଇର ଚାପୁଡ଼ ଛୁରୀର ପାହାରକୁ ଯେମିତି ଅପେକ୍ଷା କରି ରହିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଭାବରେ ବୁଝିପାରୁଥିବେ। ଏହି ନିରୀହ ଛେଳିର ମୁହଁକୁ ଟିକେ ନିରୀକ୍ଷେଇ ଦେଖନ୍ତୁ। ଏମାନଙ୍କ ମନର କଥା ହୁଏତ ପଢ଼ିବା ଲୋକ ବେଶ୍ କମ୍ ଥିବେ। ମଣିଷ ଭଳି କଥା କହିବାର ଶକ୍ତି ଏମାନଙ୍କର ନାହିଁ ସତ, ହେଲେ ଏମାନଙ୍କ ମୁହଁର ଗମ୍ଭୀରତା ଅନେକ ବଖାଣୁଛି। ଏମାନେ କ୍ଷଣିକ ସମୟର ଅତିଥି ହୋଇ ଆସିଛନ୍ତି। ଖୁବ୍ କମ୍ ସମୟରେ ଜୀବନକୁ ବଳି ଦେବେ, ଆଉ କାହାର ଡାଇନିଂର ସ୍ୱାଦିଷ୍ଟ ତରକାରୀ ହୋଇ ପରସାଯିବେ। ଖାଦକ କହିବ ଭଲ ମଟନଟା ଥିଲା। ବାସ୍, ଏତିକିରେ ସରିଯିବ ଏମାନଙ୍କର ଆୟୁଷ। ମୃତ୍ୟୁ ଧ୍ରୁବ ସତ୍ୟ, ଏହାକୁ ସ୍ୱୀକାର କରିନେଇଥିବା ଏହି ଜୀବ ନିଶ୍ଚିନ୍ତ ଭାବୁଥିବେ, ସୃଷ୍ଟିର ନିୟନ୍ତା କିଏ ବିଚାର କରିଛନ୍ତି ଆମ ପାଇଁ? ମୋ ମାଂସର ଲୋଭୀ ମଣିଷ ସମାଜ ମୋ ପରିବାରକୁ ଛିନଭିନ କରୁଛି କାହିଁକି? ପାଟି ଫିଟୁଥିଲେ ବୋଧହୁଏ ଏମାନେ ଅନେକ ପ୍ରଶ୍ନ କରିଥାନ୍ତେ ଏ ମାଂସଲୋଭୀ ମଣିଷକୁ। କି ଭୁଲ କରିଛୁ ଆମେ? କାହିଁକି ଏ ସୁନ୍ଦର ଦୁନିଆରେ ବଞ୍ଚିବାର ହକ୍ ଆମର ନାହିଁ? ଟିକିଏ ସୁସ୍ଥ ସବଳ ହୋଇଗଲେ ମାଲିକ କାହିଁକି ସବୁ ମୋହ ତୁଟାଇ କଂସେଇ ହାତରେ ଟେକି ଦେଉଛି? ଏମିତି ଅନେକ ଉତ୍ତରବିହୀନ ପ୍ରଶ୍ନ ସବୁ ଏ ଛେଳିମାନଙ୍କ ମନରେ ଉଠୁଥିବ ନିଶ୍ଚୟ। ଖାଲି ଏ ଛେଳିମାନେ ନୁହନ୍ତି, ଏ କୁକୁଡ଼ାମାନେ ବି ଅପେକ୍ଷା କରିଛନ୍ତି ମୃତ୍ୟୁର ପାହାର ପାଇଁ। ଭାଡ଼ି ଉପରେ ଧାଡ଼ି ଧାଡ଼ି ହୋଇ ଛିଡ଼ା କରିଦେଇଛି ମାଲିକ। କାଳେ ଉଡ଼ିଯିବେ, ତେଣୁ ଗୋଡ଼କୁ ବାନ୍ଧି ଦେଇଛି। ତେଣେ ଗୋଟିଏ କୁକୁଡ଼ା ଉପରେ ପାହାର ବସିବା ପରେ ଆର କୁକୁଡ଼ାର ଅନ୍ତର ଭିତରୁ ବିକଳରେ ବାହାରି ଆସୁଛି କକ୍ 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 ଶବ୍ଦ। ବୋଧହୁଏ ଶବ୍ଦରେ ସେ ଭଗବାନଙ୍କୁ ଡାକି ଦେଉଛି, ହେ ପ୍ରଭୁ ରକ୍ଷା କର। ହେଲେ ସେ କି ଜାଣିଛି ଏ ମାଂସଖିଆ ମଣିଷ ପାଟିରେ ତାର ନରମ ମାଂସର ସ୍ୱାଦ ବାଜିଛି, ମାନେ ସେ ତାକୁ ମାରିକି ଖାଇବ। ଏଥିରୁ କିଏ ନିସ୍ତାର ଦେବ? କାରଣ ମଣିଷ ପରା ଛାଡ଼ ଖାଇ ମନଉଛି। ଆଜି ଭଳି ଦିନରେ ଯଦି ଖାଇବା ଟେବୁଲ ଉପରେ ଛେଳି କି କୁକୁଡ଼ା ମାଂସର ତରକାରୀଟିଏ ନ ହେବ, ତାହେଲେ ଖାଇବାଟା ଜମିବନି। ମାସେ ହେବ ପରା ଶାକାନ୍ନ ଖାଇ ଖାଇ ଖାଦ୍ୟ ଅରୁଚି ହୋଇଯାଇଛି। ତେଣୁ ଏ ନିରୀହ ପଶୁର ବଧ ହେବା ନିଶ୍ଚିନ୍ତ। ସେମାନେ ତାଙ୍କ ପରିବାରର ଜଣ ଜଣକୁ ହରାଇ ଅନ୍ତରରୁ କାନ୍ଦୁଥିବେ, ଆଉ ଆମେ ପରିବାର ସହ ବସି ମନ ଖୁସିରେ ସେମାନଙ୍କ ମାଂସ ଖାଇବା। ସେଥିପାଇଁ ଏମାନେ ଭଗବାନଙ୍କୁ ଡାକୁଥିବେ, ହେ ଭଗବାନ, ଏ ଛାଡ଼ ଖାଇ ଆସନ୍ତାନି କି? Bureau report, Odisha reporter.